ସହରରେ ଲୋକେ ହେଉନାହାନ୍ତି ସଚେତନ, କିନ୍ତୁ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି ଆଦିବାସୀ ଅଧିଷ୍ଠିତ ଅଞ୍ଚଳର ଏହି ମହିଳା। ପେଶାରେ ଜଣେ ପରିବା ବିକାଳୀ ଧନମତୀ ଭତ୍ରା, କିନ୍ତୁ କରୋନା ନେଇ ବେଶ ସଚେତନ। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିପରି ସାମାଜିକ ଦୂରତା ରକ୍ଷା କରି ପରିବା ବିକୁଛନ୍ତି ଏହି ମହିଳା, ଆଉ ନିଜେ ମାସ୍କ ପିନ୍ଧିବା ସହ ଲୋକଙ୍କୁ କରୁଛନ୍ତି ସଚେତନ। ଦୋକାନର ଚାରିପଟେ ବାଉଁଶ ବାଡ଼ ଘେରାଇଥିବା ବେଳେ ପରିବା ଗୁଡ଼ିକୁ ମଧ୍ୟ ସୁନ୍ଦର ଭାବେ ଭାଗ ଭାଗ କରି ରଖିଛନ୍ତି, ଆଉ ବାଉଁଶ ସହାୟତାରେ ପରିବା ଦେବା ନେବା କରୁଛନ୍ତି ଧନମତୀ। ଅନ୍ତି ତ ଜିଁଲୁନି, ଅନ୍ତି ତ ଖାଇଲୁନି, ଅପଡାଉନ୍ ଲାଗ କରି ଆମି ଚାଷ କରଲୁନି। ଦୁଇ ଏକରା ଜମି ଅଛେ, ବୋରୱେଲ ଅଛେ, ଏଠି କମାଇଲୁନି। ଇ ଲୋକମାନେ ଗେନ୍ ଖିଆଲ ସରି ଦୂରିଆ ଦୂରିଆ ରା ବୋଲିନି, ଆର୍ ଦୂରିଆ ଦୂରିଆ କାକା ଦିଆ ଥୁଆ କରଲିନି, ଆର୍ ଦୂରିଆ ଦୂରିଆ କାକା ଦେବି ଅଛେ। ଏ କାଇସେ ଆମର ପରିବାର କେନ୍ତାକର ବଞ୍ଚବୁ ତେବେ, ଆମର ପରିବାର ଅନ୍ତି ବ୍ୟବହାର ବାଟ କରି ଏକା ବଞ୍ଚଲୁନି। ଲକଡାଉନ ଅନେକଙ୍କ ଜୀବିକା ଛଡ଼ାଇ ନେଇଥିବା ବେଳେ ଉଜୁଡୁଛି ଚାଷବାସ। ନିଜ କ୍ଷେତରୁ ପରିବା ତୋଳିବା ପରେ ଏହାକୁ ବଜାରକୁ ନେଇ ଚାଲି ଆସିଥାନ୍ତି ଧନମତୀ। କରୋନା ମହାମାରୀ ସମୟରେ ଲୋକେ ଭୟରେ ଘରୁ ବାହାରୁ ନଥିବା ବେଳେ ଧନମତୀ ବିକ୍ରି ପାଇଁ ବଜାରକୁ ଆସିଥାନ୍ତି। ଏଥିରୁ ଦୁଇ ପଇସା ଯାହା ରୋଜଗାର କରନ୍ତି ସେଥିରେ ଚଳେ ପରିବାର। ଯେତେ ଆଦିବାସୀ ଏରିଆ ଭିତରେ ଏମିତି ଜଣେ ଲେଡ଼ିଜ୍ ଏତେ ନିନ୍ ଆଣ୍ଡ କ୍ଲିନ୍, ତାଙ୍କର ବ୍ୟାରିଗେଡ଼ କରିଛନ୍ତି, ଦୂରତା ମେଣ୍ଟେନ୍ ବ୍ୟବହାର, ଆଉ ଯେକୌଣସି ଜିନିଷ ଦେଲେ ସେ ବାଡ଼ିରେ ଦେଉଛନ୍ତି। ତାଙ୍କର ପ୍ରତ୍ୟେକ ଜିନିଷ ଭାଗ କରିକି ଏମିତି ଥୁଆ ଯେ ଯେମିତି କୌଣସି ଆମକୁ ହାତ ମାରିବାକୁ ପଡ଼ିବନି, ତାଙ୍କର ମୁଁ ବହୁତ ଖୁସି। ଆଉ ସେ ନିଜେ ମୁହଁରେ ମାସ୍କ ପିନ୍ଧିଛନ୍ତି, ଅନ୍ୟମାନଙ୍କୁ ବି ମାସ୍କ ପିନ୍ଧିବା ପାଇଁ ବାଧ୍ୟ ତାଙ୍କୁ ଦେଖିଲା ପରେ ତାଙ୍କୁ ମୁଁ ବହୁତ ଖୁସି। କରୋନା ଅନେକଙ୍କ ବୃତ୍ତି ଛଡ଼ାଇ ନେଇଥିବା ବେଳେ ଅଣ୍ଟା ସଳଖି ଛିଡ଼ା ହୋଇ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଧନମତୀ। ସାମାଜିକ ଦୂରତାରେ ଜୀବନ ଓ ଜୀବିକା, ଆଦିବାସୀ ପଲ୍ଲୀର ଏମିତି ଜଣେ ମହିଳା ଯିଏକି ଏହାକୁ ସାକାର ମଧ୍ୟ କରିଛନ୍ତି ଏବଂ ସୃଷ୍ଟି କରିଛନ୍ତି ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ। ନବରଙ୍ଗପୁରରୁ ସୁମିତ କୁମାର ଘଣ୍ଟ, ଦ ଅର୍ଗସ୍ ଡଟ୍ ଇନ୍।